ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ନେତୃତ୍ୱ ଦେବା। ମୋତେ ଲାଗୁଛି ଓଡ଼ିଶା ମନ ବନେଇ ସାରିଛି। ମୁଁ ଓଡ଼ିଶାରେ ଲୋକସଭା ବିଧାନସଭା ଇଲେକ୍ସନ୍ ଲଢ଼ିବାର 40 ବର୍ଷର ମୁଁ ଛୋଟ କଲେଜ ପଢ଼ିବା ଦିନୁ ହାୟର ସେକେଣ୍ଡାରୀ ପଢ଼ିବା ଦିନୁ 84 ମସିହାର ନିର୍ବାଚନରୁ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛି। ଏଇଟା 2024 ହେଲା। ଭାରତୀୟ ଜନତା ପାର୍ଟିର ଶୀର୍ଷତ୍ୱ ନେତୃତ୍ୱ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ରଣନୀତି, ମୁଁ ଭାବୁଛି ଏ ଦୁଇଟାକୁ ଆଉ ଆମେ କାମ କରୁଥିବାର ବିଶ୍ୱାସୀ ନେତା ଏଗୁଡ଼ିକୁ ମିଶାଇଲେ ମୋଦିଜୀଙ୍କୁ ସର୍ବାଧିକ ଭୋଟ୍ ମିଳିବ। ଗତ ଥର ବି ଉପରେ ବହୁତ ବଡ଼ ଭୋଟ୍ ମିଳିଥିଲା, 38% ହେବ ଆମ ପ୍ରତିଦ୍ୱନ୍ଦ୍ୱୀକୁ 42% ଭୋଟ୍ ମିଳିଥିଲା, 4% ଭୋଟ୍ ଫରକ ଥିଲା, ଆମେ 8 ଲୋକସଭା ଜିତିଥିଲୁ। ଏଇଥିରେ ମୋତେ ଲାଗୁଛି, ମୁଁ ଆଗରୁ ଏକଥାକୁ ବି କହିଛି, ମୋତେ ଲାଗୁଛି ଓଡ଼ିଶାର 21କୁ 21 ଲୋକସଭା ଭାରତୀୟ ଜନତା ପାର୍ଟି ଜିତିବା ଅବସ୍ଥାକୁ ଯାଉଛି, ଏଇଟା ମୋର ବିଶ୍ୱାସ। ଏଇଟା ଚୁନାଓ ନିର୍ବାଚନର ଆରମ୍ଭ, ଥରେ ମାତ୍ର କେବଳ ଅମିତ ଶାହା ଆସିଛନ୍ତି ଓଡ଼ିଶାକୁ, ଥରେ ମାତ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି। ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆଗାମୀ 6 ଓଡ଼ିଶାରେ ଆରମ୍ଭ ହେବ। ସବୁ ଫେଜ୍ରେ ପ୍ରଧାନମନ୍ତ୍ରୀ ଆସିବେ, ଏକାଧିକ ସଭା କରିବେ, ଓଡ଼ିଶାରେ ରାତିରେ ବି ରହିବେ। ଓଡ଼ିଆ ସମାଜକୁ ନିବେଦନ କରିବେ ଯେ ଆପଣ ମୋତେ ବିଶ୍ୱାସ କରିଲେ, 10 ହେଲା ଦେଶର ଶାସନ ଦାୟିତ୍ୱ ଦେଲେ। ସବୁ ଦୃଷ୍ଟିରୁ ଆଜି ଭାରତ ବୈଷୟିକ ସ୍ତରକୁ ଯିବା ଆରମ୍ଭ କରିଛି, ବହୁତ ବଡ଼ ଛଲାଙ୍ଗ ବିଗତ 10 ଭିତରେ ଲଗାହୋଇଛି। ଓଡ଼ିଶା ତା ଭିତରେ ପଛରେ ରହିବା ଉଚିତ ନୁହେଁ। ଏ ନିବେଦନ ନିଜେ ପ୍ରଧାନମନ୍ତ୍ରୀ କରିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ନିବେଦନ କରିବେ। ଏଇଟା ମୋତେ ଜଣେ ମୋ ପାଇଁ ବଡ଼ ସୌଭାଗ୍ୟ, ରାଜନୈତିକ କାର୍ଯ୍ୟକର୍ତ୍ତା ଭାବେ ମୋ ରାଜ୍ୟରେ ମୋର ସର୍ବୋଚ୍ଚ ନେତା, ବିଶ୍ୱର ସବୁଠୁ ବିଶ୍ୱସନୀୟ ନେତା ଯେତେବେଳେ ପ୍ରସଙ୍ଗକୁ ନେଇକି ଆସିବେ, ନିଶ୍ଚିତ ଭାବେ ଓଡ଼ିଆ ସମାଜ ୟାକୁ ସହୃଦୟତା ସହ ନେବ, ଏଇଟା ମୋର ପୁରା ବିଶ୍ୱାସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।